ଆଜି ସେବତୀପୁର ଗାଁଠାରେ ମା ବୁଢ଼ି ଜାଗୁଳାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଅର୍ଗାନାଇଜ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଗାଁ ପରିବେଶ ଭିତରେ ପାଖାପାଖି 16 ଟିମ୍କୁ ଏଠି ପ୍ଲାଟଫର୍ମ ଦେଇଛନ୍ତି ସେମାନେ ସେମାନଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ଯେଉଁମାନେ ଅର୍ଗାନାଇଜ କରିଛନ୍ତି ଯେହେତୁ ଆମ ଗ୍ରାମାଞ୍ଚଳରେ କ୍ରିକେଟକୁ ସବୁଠୁ ଅଧିକ ଲୋକପ୍ରିୟ ଖେଳ ଏବଂ ତାକୁ ଏମାନେ ଅର୍ଗାନାଇଜ୍ କରିଛନ୍ତି ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିତ ଭାବେ ଆମେ ଯେଉଁ ମାନ୍ୟବର ବିଧାୟକ ଯେଉଁ KDM କରୁଛନ୍ତି ତାହାକୁ ଅନୁପ୍ରାଣିତ ହୋଇ ଆମେ ଏଇ ଟ୍ରଫି ଇନାଗୁରେସନ୍ କରିଛୁ। ତ ଏଇ ଟୁର୍ଣ୍ଣାମେଣ୍ଟ 16 ଟିମ୍ ଅଂଶଗ୍ରହଣ କରିଛନ୍ତି ଯାହା ଆଜିଠୁ ଆରମ୍ଭ ହୋଇ 21 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଆଜି ଟ୍ରଫି ଇନାଗୁରେସନ୍ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ ଏବଂ ମାନ୍ୟ ଅତିଥିଗଣ। 21 ତାରିଖ ଦିନ ଆମର ଫାଇନାଲ୍ ମ୍ୟାଚ୍ ହେବ ରବିବାର। ଗ୍ରାମାଞ୍ଚଳରେ ଯେଉଁ ଆମର କ୍ରୀଡ଼ାବିତ୍ମାନେ ଅଛନ୍ତି ତାକୁ ଆମେ ବିକଶିତ କରିବୁ ଆଗକୁ ନେବାକୁ ଆମର ଏ ଚେଷ୍ଟା ଏବଂ କିଭଳି ସୁଦଣ୍ଡରେ ଖେଳ ହେବ ଏବଂ ଭାଇଚାରା ସୃଷ୍ଟି ହେବ ଭାଇ ଭାଇଙ୍କ ମଧ୍ୟରେ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଆମର ସେଇଟା ଲକ୍ଷ୍ୟ।